ଆଜି ସକାଳୁ ନିଦ ଭାଙ୍ଗିଲା ତ ଆମେ ପ୍ଲାନ୍ କରିଥିଲୁ କି ଯିବା ପାଇଁ ମୁଗୁଲପାଟନାରେ ହୁଏ ଭାଲୁକୁଣି ମେଲଣ, କିନ୍ତୁ ମୁଁ କେଉଁ ବର୍ଷ ଯାଇନଥିଲି, ଏ ବର୍ଷ ମୋର ଫାଷ୍ଟ। ଦେଖିବା ଯିବା କେମିତି, ଦେଖିବା ସକାଳୁ ସକାଳୁ 5ଟାରୁ ତାଙ୍କର ମେଲଣ ଆରମ୍ଭ ହୋଇଯାଏ। ତ ଆମେ ବାହାରି ଯାଇଥିଲୁ 3 ଜଣ ଦେଖିବା ପାଇଁ। ତାପରେ ଆମେ ବାଟରେ ଗଲାବେଳେ ବଢ଼ିଆ ନଜାରା ଦେଖିବାକୁ ପାଇଲୁ କି ଆକାଶରେ ବାଦଲ ପୁରା ଫୁଟିକି ଦେଖା ହେଉଥିଲା, ପୁରା ଭଲସେ ଦେଖା ହେଉଥିଲା ପୁରା। ତାପରେ ବାଦଲର ଏଇ ଭିୟୁକୁ ଆମେ ଏନ୍ଜୟ କରି, ସକାଳର ଭିୟୁକୁ ଆମେ ଏନ୍ଜୟ କରିକି ପହଞ୍ଚିଗଲୁ ମୁଗୁଲପାଟନାରେ। ମୁଗୁଲପାଟନାରେ ପହଞ୍ଚିକି ଜଷ୍ଟ ଟିକେ ଯାଇଛୁ ତ ଦେଖିବା ପାଇଁ। ଗୋଟେ ଦିଟା ସାଉଣ୍ଡ ଆସୁଥିଲା, ଆଉ ସବୁ ଠାକୁର ବି ମାନେ ଆମର ଲୋଡ଼ ହେଇନଥିଲେ, ଠାକୁର ବି ଟଲିଏ ଲୋଡ଼ ହେଇନଥିଲେ। ତାପରେ ସାଉଣ୍ଡ ବି କିଛି ଲୋଡ଼ ହେଇନଥିଲା, ବାସ୍ ସାଉଣ୍ଡ ସବୁ କନେକ୍ସନ୍ ଦିଆହେଉଥିଲା। ବାକି ଆଉ ଅଳ୍ପ ଆରମ୍ଭ ହେଉଥିଲା, ମାନେ ବେଶୀ କିଛି ଆରମ୍ଭ ହେଇନଥିଲା। ଅଳ୍ପ ସମୟ ରହିକି ପଳେଇ ଆସିଥିଲୁ, କାରଣ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ, ସକାଳୁ ସକାଳୁ ଯାଇଥିଲୁ, ଆରମ୍ଭ ହେଇନଥିଲା, ଏଥିପାଇଁ ପଳେଇ ଆସିଥିଲୁ। ଆମେ ଠିକ୍ 9ଟା ବେଳକୁ ଜଷ୍ଟ ଆମେ ବାହାରିକି ଆସୁଥିଲୁ ତ 3 ଜଣ। ଆଉ 2 ଜଣ ଭାଇ ଦେଖା ହେଇଗଲେ, କହିଲେ ଆମେ ବି ଯିବୁ, ଚାଲ ଦେଖି ଆସିବା। ତାପରେ ଆମେ ପଳେଇଥିଲୁ ଭାଇମାନେ ସବୁ। ଆମେ ବାଟରେ ଗଲାବେଳେ ଆମେ ବାଟରେ ଯାଉଛୁ ଦେଖିବା ପାଇଁ, କିନ୍ତୁ ଇଏ ମୋବାଇଲ ତାର ମାନେ ମୋବାଇଲ ସବୁବେଳେ ପାଇଁ ବିଜି ରହିଯାଉଛି। ଛାଡ଼, ସେ ବିଜି ରହୁ, ତାକୁ ବିଜି ରହିବାକୁ ଦେବା। ଆମେ ଯାଇଥିଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଥିଲୁ। ଖରା ଭାଇ ଏମିତି ହେଉଛି ଯେ ମାନେ କ'ଣ କହିବ, ମାନେ ଖରା ପୁରା ଅଲଗା ପ୍ରକାର। ସେଇ ଖରାରେ ବି ଆମକୁ ଦେଖିବାକୁ ପଡ଼ିବ, କାରଣ ଯେହେତୁ ଆମେ ଆଇଛୁ ଯେମିତି ହେଲେ ଆମେ ଦେଖିକି ତ ଯିବା। ଆଉ ବହୁତ ଲୋକ ବି ଆଇଥିଲେ, ଯେହେତୁ ଭାଲୁକୁଣି ମେଲଣଟା ହୁଏ ତାଙ୍କର ସେଠି ସମସ୍ତେ ଜାଣିଛନ୍ତି, ସେଥିପାଇଁ ଲୋକ ବି ଆସିଥିଲେ ଦେଖିବା ପାଇଁ। ସବୁ ସମସ୍ତେ ଭଲ ଭଲ ଲୋକ ବି, ମାନେ ବହୁତ ଭଲ ଭଲ ସାଉଣ୍ଡ ଆସିଥିଲା। ଗୋଟେ ଆସିଥିଲା ମହାବୀର ସାଉଣ୍ଡ, ତାପରେ ଅଲଗା ଅଲଗା ସାଉଣ୍ଡ ଆସିଥିଲା, କିନ୍ତୁ ଅଲଗା ଅଲଗା ସାଉଣ୍ଡର ନାଁ କିଛି ମେନସନ୍ ହେଇନଥିଲା, ସେଥିପାଇଁ ତ ମୁଁ ଜାଣିପାରିଲିନି। କିନ୍ତୁ ମହାବୀର ସାଉଣ୍ଡର ନାଁଟା ମେନସନ୍ ହେଇଛି, ସେଥିପାଇଁ ମୁଁ ସେଇଥିପାଇଁ କହିଦେଲି। ସବୁ ମେଢ଼ ଆମେ ବୁଲିଲୁ, ସବୁ ମେଢ଼ ବି ଭଲ ଭଲ ମେଢ଼ ହେଇଛି, ଆପଣମାନେ ଦେଖିପାରୁଥିବେ ସବୁ ମେଢ଼। ତାପରେ ଆପଣଙ୍କୁ ସବୁ ମେଢ଼ ମୁଁ ବୁଲି ବୁଲି ଦେଖ। ଇଏ ହେଉଛି ଆମର ଫାଷ୍ଟ ମେଢ଼, ଯେଉଁଟାକି ତାପରେ ହେଉଛି ସେକେଣ୍ଡ ମେଢ଼, ତା ସହିତ ଇଏ ହେଉଛି ତାର ସାଉଣ୍ଡ ପଛରେ ତା ସେକେଣ୍ଡ ମେଢ଼। ତାପରେ ଇଏ ହେଉଛି ଆମର ଥାର୍ଡ଼ ମେଢ଼। ତାପରେ ଇଏ ହେଉଛି ଆମର ଫୋର୍ଥ ମେଢ଼। ଇଏ ଦେଖିପାରୁଥିବେ ଭଲ ଭଲ ମେଢ଼ ହେଇଛି। ତାପରେ ଇଏ ହେଉଛି ସିକ୍ସଥ ମେଢ଼, ଯେଉଁଟାକି 6 ନମ୍ବର ମେଢ଼, ଆଉ ତା ସାଙ୍ଗରେ ଆମର ଭଲ ଭଲ ମାନେ ଡିଜାଇନ ଚାନ୍ଦି ମେଢ଼ ବି, ମାନେ ଚାନ୍ଦି ମେଢ଼ ମାନେ ଡିଜାଇନର। ତାପରେ ହେଉଛି 7th ମେଢ଼, ଲାଷ୍ଟ ମେଢ଼ ଯେଉଁଟାକି। ତାପରେ ଏ ସବୁ ଯାକ ମିଶିକି ଗୋଟେ ଜାଗାରେ ମାନେ ଠାକୁର ଆସିବେ, ସେଠି ପୂଜା ହେବ। ପୂଜା ହେଇକି ଭୋଗ ଖାଇବେ ସେ ଠାକୁର। ଭୋଗ ଖାଇସାରିଲା ପରେ ସେଠୁ ସମସ୍ତେ ଯିବେ ମାନେ ଭସାଣି ହେବା ପାଇଁ, ମାନେ ବିସର୍ଜନ ହେଇକି ଭସାଣି ହେବେ। ବିସର୍ଜନ ତ ହେଇଛନ୍ତି, ଭସାଣି ହେବେ ଆଉ। ମାନେ କମ୍ପିଟିସନ ମାନେ ଏତେ ସବୁ ଯାକ ଇଏର ଲାଗିନି, କିନ୍ତୁ ଗୋଟେ ଲାଗିଥିଲା ଯେଉଁଟା ସେ 2ଟା ସାଉଣ୍ଡର ନାଁ ତ ମୁଁ ଜାଣିନି। ତାପରେ ସେଇ 2ଟା ସାଉଣ୍ଡର କମ୍ପିଟିସନ ଲାଗିଲା ବା ଅଗଲା ବଗାର ଲାଗିଲା। ମୁଁ ଆପଣମାନଙ୍କୁ ଆପଣମାନେ ସାଉଣ୍ଡ ସବୁ ଦେଖଉଥିବି, କିନ୍ତୁ ସାଉଣ୍ଡର ମାନେ ମୁଁ ସାଉଣ୍ଡରେ କିଛି ଇଫେକ୍ଟ ପକେଇ ଦେଇଥିବି, କାରଣ କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ। ସେଥିପାଇଁ ମୁଁ ଟିକେ ତାକୁ ମଝିରେ ତାକୁ ଇଏ କରୁଥିବି, ମାନେ ମଝିରେ ତାକୁ ସାଉଣ୍ଡଟାକୁ ଚେଞ୍ଜ ହେଉଥିବ, କିନ୍ତୁ ଆପଣମାନେ ଭାବିବେନି ଯେ ଏଇଟା ସାଉଣ୍ଡ ଚେଞ୍ଜ ହେଉଛି, ଏଇଟା ମୁଁ ଚେଞ୍ଜ କରୁଥିବି, କାରଣ ଟିକେ କପିରାଇଟ୍ ଇସ୍ୟୁ ପାଇଁ ମୁଁ ଇଏ କରୁଛି।